ହମ୍ପା ମାଠିଆର ଶବ୍ଦ ବେଶୀ ରସରାଜ। ତମେମାନେ କେବଳ ଚିତ୍କାର କରିବାଟା ଶିଖିଛ, ହେଲେ କାହାର କିଛି କ୍ଷତି କଲା ଭଳି ସାହସ ତମ ମାନଙ୍କ ପାଖରେ ଟିକିଏ ବି ନାହିଁ। ଏଇ ଅପାଙ୍କୁ ମୁଁ ରସିରେ ବାନ୍ଧିକି ଲେଙ୍କାନନାକୁ ଆଉ ସୁକାନ୍ତି ଅପାଙ୍କୁ ଯେତେବେଳେ ଘୋଷାରିକି ନିଏ, ସେତେବେଳେ ମୋ ଉପରେ ଗୋଟେ ମିନେରାଲ ୱାଟର ଜଣେ ପକେଇଥିଲେ। ଆକ୍ଚୁଆଲି ମାନେ ଖଳନାୟିକାରେ ସବୁ ପ୍ରକାର ମସଲା ଥାଏ, କନ୍ଦେଇ ପାରିବ, କାନ୍ଦିବ, ହସେଇ ପାରିବ, ହସିବ, ରଗେଇ ପାରିବ, ରାଗିବ, ମିକ୍ସ ଆଇଟମ ସେଇଟା। କିଛି କେଉଁ ନାଟକ କାହାକୁ କମ୍ରେ ନାହାନ୍ତି। ବାକି ମୋତେ କ୍ରିଷ୍ଣା ବାବୁ ଯେଉଁ କ୍ୱେଶ୍ଚିନ୍ କଲେ ଯେ ଆମ ଟିମ୍ର ସବୁ କଳାକାରମାନେ କେମିତି କ'ଣ, ସବୁ କଳାକାରମାନେ ଆମେ ସମସ୍ତେ ଏକତ୍ରିତ, କାହା ମନରେ ହିଂସାବାଦ କିଛି ନାହିଁ, ସମସ୍ତେ ନାଟକଟାକୁ ସମସ୍ତେ ମିଶିକିରି ସବୁ ଏଣ୍ଟାଲ ଆମର ଟିମ୍ର ଯେତକ ଷ୍ଟାଫ୍ ସମସ୍ତେ ଖୁସି ବେଶୀରେ ନାଟକଟାକୁ ଆଗେଇ ନେଇଛନ୍ତି। ନାୟିକାରେ ସେତିକି ମାନେ ଯଦି ଗଳା ଖଳନାୟିକାର ପ୍ରଥମ ହେଲା ଆମର ଭଏସ୍, ଭଏସ୍ ଯଦି ନଥିବ ସେମିତି ପିଚ୍ ଭଏସ୍ ଖଳନାୟିକା ସମସ୍ତେ କରିପାରିବେନି, କାରଣ ଟେକ୍ନିକାଲ ତା ଦରକାର। ପଜିଟିଭରେ କ'ଣ ଗୋଟେ ଟାଇପ୍ର ସେଇ କାନ୍ଦୁଥିବ ସେଇ ଇଏ, କିନ୍ତୁ ନେଗେଟିଭରେ ସବୁ ପ୍ରକାର ମସଲା ଥାଏ। ବାକି ନେଗେଟିଭ ରୋଲ୍ କରିବା ପାଇଁ ବି ମୋତେ ଭଲ ଲାଗେ, ପଜିଟିଭ୍ ଭଲ ଲାଗେ, କିନ୍ତୁ ମୁଁ ନେଗେଟିଭ୍ ଆର୍ଟିଷ୍ଟ ବହୁତ ନେଇକି ମୁଁ ଯେଉଁ ଅନୁଷ୍ଠାନକୁ ଯାଏ ମୋତେ ଖଳନାୟିକା ଭୂମିକାରେ ବହୁତ କାମ ମିଳେ, ଆଉ ପଜିଟିଭରେ କମ୍ ମିଳେ। ଯାତ୍ରା ଜଗତ ଭିତରେ କେଉଁ ଅଭିନୟ କେଉଁ ଭୂମିକାଟି ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି ବୋଲି ଆପଣ ଅନୁଭବ କରିଛନ୍ତି? ମୋତେ ଇଷ୍ଟର୍ଣ୍ଣ ରେଡ଼୍ରେ ଗାନ୍ଧୀ ଫେରୁଛନ୍ତି ନାଟକରେ ମୁଁ ଗୋଟେ କରୁଥିଲି ରୋଜି ଗୋଚ୍ଛାୟତ, ସେଇ ନାଟକରେ ମୁଁ ଫେମସ୍ ହେଇକିରି ଯାଇଥିଲି ଯେଉଁ ଆମର ପାର୍ବତୀ ଗଣା ନାଚ, ସେଇ ପାର୍ଟଟା ଦେଖିକି ମୋତେ ଆମର ଓଡ଼ିଶାର ଯେଉଁ କୁହନ୍ତି ପରିଚାଳକ ଶ୍ରୀଯୁକ୍ତ ନୟନ କୁମାର ଆଚାର୍ଯ୍ୟ, ସେ ମୋର ଭାଇ ନା ମୁଁ ତାଙ୍କୁ ଡାକେ, ସେ ମୋତେ ହେଉଛି ସେଇ ନାଟକର ଖଣ୍ଡେ ଚରିତ୍ର ଦେଖିକିରି ପାର୍ବତୀରେ ନେଇଥିଲେ ସେକେଣ୍ଡ ଲିଡ଼୍ରେ। ମୁଁ ଯଦି ଆଜି ଦର୍ଶକ ପାଖରେ ପହଞ୍ଚି ପାରିଛି ତାଙ୍କ ଆଶୀର୍ବାଦ, ତାଙ୍କ ଭଲ ପାଇବା ଏବଂ ଦର୍ଶକଙ୍କ ଭଲ ପାଇବା ଦର୍ଶକ ଆଶୀର୍ବାଦ। କିନ୍ତୁ ମୋତେ ପ୍ରଥମେ ସୁଯୋଗ ଦେଇଥିଲେ ନନି ଭାଇନା, ସେ ନାଟକରେ ମୁଁ ସାଟିସ୍ଫେକ୍ସନ୍ ହେଇଥିଲି। ଆଉ ଗୋଟେ ନାଟକ ଆମର ଏଇ ବିଶ୍ୱ ଦରବାରରେ 2017 ମସିହାରେ ମୁଁ ଥିଲି, ଗୋଟେ ନାଟକ କରୁଥିଲି ବେଶିଆ ପାଳୁଛି ସାବିତ୍ରୀ ବ୍ରତ। ଏଇ ଅପାଙ୍କୁ ମୁଁ ରସିରେ ବାନ୍ଧିକି ଲେଙ୍କାନନାକୁ ଆଉ ସୁକାନ୍ତି ଅପାଙ୍କୁ ଯେତେବେଳେ ଘୋଷାରିକି ନିଏ, ସେତେବେଳେ ମୋ ଉପରେ ଗୋଟେ ମିନେରାଲ ୱାଟର ଜଣେ ପକେଇଥିଲେ, ମୁଁ ତାକୁ ରାଗିକିରି ମାନେ ରସିରେ ବାନ୍ଧିକି ନେବି, ଏମାନେ ସେମିତି ଆକ୍ଟିଂ କରି ଘୁଷୁରୁଥିବେ, ମୁଁ ପୁରା ଫ୍ୟୁରିୟସ୍ରେ ଥିବି, ପୁରା ଚରିତ୍ର ଭିତରେ ହଜି ଯାଇଥିଲେ, ସିଏ ବି ତାଙ୍କ ଚରିତ୍ରରେ ହଜିଛନ୍ତି, ମୁଁ ମୋ ଚରିତ୍ରରେ। ସଡନ୍ ଗୋଟେ ମୋତେ ପାଣି ବଟଲ ପକେଇଥିଲେ, ମୁଁ ତାକୁ ରାଗିକି ଏମିତି ଲୁକ୍ ଦେଲି, ମୋତେ ଆମର ଲୋକନାଥ ଲେଙ୍କା ଯେ ଯେଉଁ ଫାଦର ସା ନନା ବରିଷ୍ଠ ଡାଇଲଗ୍ ମାଷ୍ଟର ଲୋକନାଥ ଲେଙ୍କା, ତାଙ୍କଠାରୁ ମୁଁ କିଛି ଶିଖିଛି। ସିଏ ମୋତେ କହିଲେ ରାଗିକି କାଇଁ ଅନେଇଲୁ, ଏଇଟା ତୋର ଆଶୀର୍ବାଦ, ମୁଁ କିନ୍ତୁ ଜାଣିପାରେନି, ମୁଁ ଟିକେ ଟିଙ୍ଗାଟା ତ ରାଗିଯାଏ। ତ ଲିଜା ବାପା, ମୁଁ ଟିକେ ଅତୀତକୁ ଫେରିବାକୁ ଚାହିଁବି, ଯେତେବେଳେ ଆପଣଙ୍କର ଏଣ୍ଟ୍ରି ଥିଲା ଯାତ୍ରା ଜଗତକୁ ଆପଣ ଏଣ୍ଟ୍ରି କରିଥିଲେ, ୟାର ଶ୍ରେୟ କିଏ ପାଇବେ, କାହା ମାଧ୍ୟମରେ କାହା ମାର୍ଫତରେ କେମିତି କ'ଣ ଥିଲା ୟାର ଝଲକ? ମୁଁ ଯାତ୍ରା ପାର୍ଟିକୁ 2008 ମସିହାରେ ଏଣ୍ଟ୍ରି କରିଥିଲି, 8 ନା 7ରେ ଏଣ୍ଟ୍ରି କରିଥିଲି, ଆମର ରାଇଟର ଯେଉଁ ମନୋଜ ପଣ୍ଡା ନାଟ୍ୟକାର, ମନୋଜ ପଣ୍ଡା ନାଟ୍ୟକାର ରାଇଟର, ସିଏ ଆଉ ଯେଉଁ ଦିବାକର ଭିଲିଆନ ବର୍ତ୍ତମାନ ଯାତ୍ରା ଜଗତରୁ ସେ ଅବସର ନେଇଗଲେଣି। ଆଜ୍ଞା ଆଜ୍ଞା, ଦିବାକର ଆଜ୍ଞା, ସେ ମୋର ଅଙ୍କଲ ହେବେ ଆମ ଘର ପାଖର, ସେ ମୋତେ ଦିବା ଅଙ୍କଲ ଆଉ ମନୋଜ ସାର୍ ଦୁଇ ଜଣ ଯାତ୍ରା ଜଗତକୁ ଏଣ୍ଟ୍ରି କରାଇଥିଲେ। ଆପଣଙ୍କ ଘର କେଉଁଠି? ଆମ ଘରଟା ହେଉଛି ଜଗତସିଂହପୁର ନହରଣା, ଜଗତସିଂହପୁର ନହରଣା ଗ୍ରାମ। ଘରେ ସବୁ କିଏ କିଏ ଅଛନ୍ତି ବାପା? ଘରେ ବାପା ମା, ମାତ୍ର 7 ଭଉଣୀ। ମାତ୍ର 7 ଭଉଣୀ, ଆପଣଙ୍କ ନମ୍ବର କେତେ? ମୋ ନମ୍ବର 3 ନମ୍ବର। 3 ନମ୍ବର, ତ ଘରର 3 ନମ୍ବର ଝିଅ, ଅନ୍ୟ 6 ଭଉଣୀ ସେମାନେ କ'ଣ ଅଭିନେତ୍ରୀ ନା? କେହି ଅଭିନେତ୍ରୀ ନାହାନ୍ତି। ଆପଣ କେମିତି କ'ଣ ଚାଲି ଆସିଲେ? ମୋ ବାପା ଆଗରୁ କଳାକାର ଥିଲେ ଯାତ୍ରା ଜଗତର, ସୁଦାଗର ଶତପଥୀ ମ୍ୟାନେଜର, ବୁଦ୍ଧେଶ୍ୱର ଗଣନାଟ୍ୟ, ଇଚ୍ଛାପୁର ଅପେରା, ଇଚ୍ଛାପୁର, ହଁ ଇଚ୍ଛାପୁର ଅପେରା, ସେଥିରେ ଥିଲେ ମ୍ୟାନେଜର ସୁଦାଗର ଶତପଥୀ, ମୁଁ ତାଙ୍କ ଝିଅ, ତେଣୁ ମୋ ବାପାଙ୍କ ଆଶୀର୍ବାଦ। ବାପା କିନ୍ତୁ ଏ ଲାଇନ୍କୁ ମୁଁ ଆସିଥିଲି ଯେତେବେଳେ, ମୋ ବାପାଙ୍କ ଇଚ୍ଛାରେ ମୁଁ ଆସିଲି, ମୁଁ ଏ ଲାଇନ୍କୁ ଲୁଚିକିରି ଆସିଥିଲି। ଲୁଚିକି ଆସିଥିଲେ ଯାତ୍ରାକୁ? ଲୁଚିକି ଆସିଥିଲେ, ଯେତେବେଳେ ଲୁଚିକି ଆସିଲା ପରେ ଘରେ ପ୍ରଶୟ ଦେଇଥିଲେ? ଯେତେବେଳେ ଘରକୁ ପ୍ରଥମେ ଯାଇଥିଲେ ଯାତ୍ରାରୁ ଛୁଟି ହେଲା ପରେ, ଅନ୍ତତଃ ପକ୍ଷେ ଘରକୁ ଯାଇଥିବେ, ଘରେ ସେତେବେଳେ ରିସିଭ୍ କରିଥିଲେ କି ଗାଳି ଗୁଲଜ ଖାଇବାକୁ ପଡ଼ିଥିଲା? ମୁଁ ଯାତ୍ରା ପାର୍ଟି 2 ବର୍ଷ ଏକା ଷ୍ଟ୍ରଗଲ୍ କରିଛି, ତାପରେ 3 ବର୍ଷ ଯେତେବେଳେ ମୋର ଯାତ୍ରା କ୍ୟାରିୟର ହେଲା, ମୋତେ ଘରେ ପାଦ ପକାଇବା ପାଇଁ ମୋ ବାପା ମୋତେ ଅନୁମତି ଦେଲେ, କାହିଁକିନା 2 ବର୍ଷ ପୁରା ରାଗିଗଲେ, କହିଲେ ମୋ ଝିଅମାନଙ୍କୁ ଶାସନ କରୁଥିଲି ଆଉ ଆଜି ମୋ ଝିଅକୁ କିଏ ଜଣେ ଶାସନ କରିବ, ସେ ପୁରା ରାଗିକି ଫାୟାର ହେଇଗଲେ, କହିଲେ ତାର ଘରେ ପାଦ ପଡ଼ିବନି, ସିଏ ଘରେ ଆସିବନି, ମୋର ଗୋଟେ ଝିଅ ମରିଗଲା,
ତାପରେ ଯେତେବେଳେ ଦେଖିଲେ ମୁଁ ଯାତ୍ରା ପାଟିକି ଆସି ଭୁଲ କାମ କରେନି, ତାଙ୍କ ସମ୍ମାନ ରଖିଲା ଭଳିଆ କାମ କରିଛି। ତାପରେ ଜାଣିଲେ ମୁଁ ଏ ଯେଉଁ ଆଗକୁ ଆଗକୁ ଡେଭଲପମେଣ୍ଟ କରି କରିକା ଗଲେ, ତାପରେ ଶୁଣିଲେ ଦେଖିଲେ, ଆଉ ଝିଅ ଯାହା ହେଲେ ନା ବର୍ଷେ ଦୁଇ ବର୍ଷ ରାଗିବେ, ଆଉ କ'ଣ ସବୁବେଳେ ରାଗିପାରିବେ। ତାପରେ ମୋତେ ଅନୁମତି ଦେଲେ ଘରକୁ ଗଲି। ଆଉ ପ୍ରଥମେ କ'ଣ କଲେ ଯେତେବେଳେ ଆସିଥିଲେ ଯାତ୍ରାକୁ? ଡ୍ୟାନ୍ସ କଲେ ନା ଅଭିନୟ କରିଥିଲେ ନା କ'ଣ କରିଥିଲେ ପ୍ରଥମେ? ମୁଁ ଯେତେବେଳେ ପ୍ରଥମ ଆସିଥିଲି ସୂର୍ଯ୍ୟ କ'ଣ ନାଟ୍ୟ ଅନୁଗୁଳ ପାର୍ଟି, ଅନୁଗୁଳ, ହଁ, ସେ ପାର୍ଟିରେ ନା ନାଚି ପାରୁଥିଲି ନା ଅଭିନୟ କରିପାରୁଥିଲି, କୌଣସି ପୋଷ୍ଟ ମୋର ନଥିଲା। ମୁଁ ସତ କହୁଛି, ଖାଲି ଏମିତି ବସେ, ସମସ୍ତେ କାମ କରନ୍ତି, ମୁଁ ଦେଖେ। ଗୋଟେ ନାଟକରେ ମୁଁ କରୁଥିଲି ମୋ ଶବ ମୁଁ ଦେଖୁଛି, ସେଥିରେ ମୁଁ ଗୋଟେ କଲେଜ ଝିଅ, ମାନେ ଯେଉଁ ହିରୋ ହିରୋଇନ୍ ଯେତେବେଳେ ଆୱାର୍ଡ଼ ପାଇବେ, ମୁଁ ସେତେବେଳେ ଗୋଟେ ଆନୁଆଲ୍ ଫଙ୍କସନ୍ରେ ଆଙ୍କରିଂ କରୁଥିଲି। ସେ ହିରୋ ହିରୋଇନ୍କୁ ମୁଁ ପ୍ରାଇଜ୍ଟା ଦିଏ ମଞ୍ଚ ଉପରେ, ଏତିକି ବାସ୍। ସେଇଟା ପୁଣି ସବୁଦିନ ନୁହଁ, ଯେଉଁଦିନ ଟାଇମ୍ ଓଭର ହେଇଯିବ, ଦୂର ଲଙ୍ଗ ସିଫ୍ଟିଂ ଥିବ, କାଟି ଦିଅନ୍ତି। ସେତେବେଳେ ଦୁଃଖ ଲାଗେ, ନିଜର ଦୃଶ୍ୟଟି ଯେତେବେଳେ କଟିଯାଏ ନାଟକ ମଝିରୁ, ସେତେବେଳେ ନିଜକୁ ସେତେବେଳେ ମୋର ନୁହଁ, ସମସ୍ତଙ୍କୁ, ମାନେ ସମସ୍ତେ କାମ କରିବା ପାଇଁ ଲାଇନ୍କୁ ଆସିଥାନ୍ତି, ମୋର କାମ ନାହିଁ, ଚାରି ରାତିରେ ମୁଁ ଗୋଟେ ରାତି ବାହାରୁଥିଲି ସେତେବେଳେ, ସେଇଟାକୁ ଯଦି କାଟିଦେବେ ଅବଶ୍ୟ ସମସ୍ତ ମନ ଦୁଃଖ। ପ୍ରଥମେ ଅଭିନୟ କରିବାର ସୁଯୋଗ ମିଳିଥିଲା ନା ଆଙ୍କରିଂ କରିବା? ପ୍ରଥମ ମୁଁ ଯାତ୍ରା, ହଁ, ସେଇ ପାଟରେ ଆମର ଯେଉଁ ମାମା ବାପା ବୋଲି ଗୋଟେ ଆଙ୍କର, ସେ ଲୁଚିକି ପଳେଇଗଲେ। ପଳେଇଗଲା ପରେ ମୁଁ କାହାକୁ ନ ଜଣେଇକି ତାଙ୍କରି କଷ୍ଟ୍ୟୁମ୍ ପିନ୍ଧିକିରି ଯାଇ ମାଇକ୍ରୋଫୋନ୍ ମାଗିଲି, ମୋତେ କହିଲେ ତୁ କୁଆଡ଼େ? ମୁଁ କହିଲି ମୁଁ ଆଙ୍କରିଂ କରିବି। ମୋ ନିଜ ଉପରେ ମୋର କନଫିଡେନ୍ସ ଥିଲା, କିନ୍ତୁ କୌଣସି କଳାକାରଙ୍କର କି ଆମ ପ୍ରଯୋଜକଙ୍କର ମୋ ଉପରେ କନଫିଡେନ୍ସ ନଥିଲା। ମୁଁ କହିଲି ମୁଁ କରିବି, ଦିଅ ମୋତେ ଫୋନ୍ଟା ଦିଅ। କ'ଣ ଥିଲା ସେ ରାତିର ଝଲକ? ସେ ରାତିର ଝଲକ ଥିଲା ଯେଉଁ ସେ ଯେତିକି କୁହନ୍ତି ମୁଁ ତାଙ୍କ ପାଖରୁ ଶିଖିଥିଲି, ମାମା ବାପାଙ୍କ ପାଖରୁ। ସେତେ ଏବ ଯୁଗ ତ ଡେଭଲପମେଣ୍ଟ କରି କରିକା ଚାଲିଛି, ସେତେବେଳେ ଯୁଗକୁ ନେଇକି ଆମର ଗ୍ରିଟିଂ କାର୍ଡ଼ରେ ଯେଉଁ ଲେଖା ହୁଏ ସେଇ ଟାଇପ୍ର ସାଇରି ଗୁଡ଼ା କହୁଥିଲି। ଯାହା ବି ହଉ, ମୁଁ କଲାପରେ ମୋତେ ସମସ୍ତେ ରିସିଭ୍ କଲେ, ଚାନ୍ସ ଦେଲେ। ମୋର ଯାତ୍ରା କ୍ୟାରିୟରର ପ୍ରଥମ ହେଉଛି ଆଙ୍କରିଂ। ତାପରେ ସେ ପାର୍ଟି ଭାଙ୍ଗିଗଲା, ଘରକୁ ଗଲି, ତାପରେ ତାରପୁର ଅପେରା ଗଲି। ତାରପୁର ଅପେରାରେ ମୁଁ ଓନ୍ଲି ଆଙ୍କରିଂ କଲି, ବଟ୍ କମେଡ଼ି କଲି, ସବୁ ନାଟକରେ କମେଡ଼ି। କମେଡ଼ିରୁ ବର୍ତ୍ତମାନ ଏଇ ଆମର ଚରିତ୍ର ଅଭିନେତ୍ରୀକୁ କେମିତି କ'ଣ? ଚରିତ୍ର ଅଭିନେତ୍ରୀ କ'ଣ, ମୁଁ ତାରପୁରରୁ ଧଉଳିକି ଗଲି, ସେଠି ସବୁ ନାଟକରେ ବି କମେଡ଼ି କଲି। ଗୋଟେ ନାଟକ ପ୍ରଦୀପ ସାର୍ଙ୍କ ନାଟକ ସାତିରେ ରହିବା ସାତ ଜନ୍ମ, ସେ ନାଟକରେ ମୁଁ ଗୋଟେ ନେଗେଟିଭ୍ କ୍ୟାରେକ୍ଟର କରୁଥିଲି, ବିସ୍ମିତା, ସାନ ବୋହୁ, ଚାରି ଯା ଆମେ, ଅଞ୍ଜନା ବାପା ବଡ଼ ଯା, ମଝିଆ ଯା, ଗୀତା ବାପା ବୋଲି ଗୋଟେ ଆର୍ଟିଷ୍ଟ, ଥାର୍ଡ଼ କିଏ ଗୋଟେ କରୁଥିଲେ ମୋର ମନେ ନାହିଁ, ମୁଁ ଫୋର୍ଥ। ସେଇ ନାଟକରେ ମୁଁ ଡେଭିଲ୍ କରୁଥିଲି। ତାପରେ ମୋତେ ଗୌରବ ଭାଇ ଧଉଳିରୁ ଇଷ୍ଟର୍ଣ୍ଣ ରେଡ଼୍କୁ ନେଲେ, ଆମର ଯେଉଁ ଇଷ୍ଟର୍ଣ୍ଣ ରେଡ଼୍ ବ୍ଲୁ ହେଇଥିଲା ସିଆର୍ପିରେ ନୂଆ, ସେଠି ଗଲି। ସେଠି ଇଷ୍ଟର୍ଣ୍ଣ ରେଡ଼୍ରେ ସବୁ ନାଟକରେ ମୁଁ ଚୁଲବୁଲ କ୍ୟାରେକ୍ଟର, ମାନେ ଚାରି ନମ୍ବର ପୋଷ୍ଟର ରହିଲି। ଟିକିନା ବାପା ପ୍ରଥମ ଥିଲେ, ତାପରେ ବାସନ୍ତୀ ବାପା, ଗଙ୍ଗା ବାପା, ତାପରେ ମୋ ଜାଗା ଥିଲା। ସେଠି ମୁଁ ସବୁଥିରେ ଚୁଲବୁଲିଆ କ୍ୟାରେକ୍ଟର କରୁଥିଲି। ଗୋଟେ ନାଟକ ସେକେଣ୍ଡ ବର୍ଷରେ ମୁଁ କରୁଥିଲି, ଯେଉଁଟା ମୁଁ କହିସାରିଛି ଆଗ ବାଇଟ୍ରେ, ଗାନ୍ଧୀ ଫେରୁଛନ୍ତି, ସେଇ ନାଟକରେ କରୁଥିଲି ମୁଁ ରୋଜି ଗୋଛାଏ, ତ ଗୋଛି କାଟେନି ଗର୍ଦ୍ଧନ କାଟେ, ମୋର ମାନିଆଟା ଥିଲା, ନେଗେଟିଭ ଥିଲା, ନେଗେଟିଭ ଥିଲା। ମନେ ଅଛି କିଛି ଡାଇଲଗ ସେଇ ନାଟକର? ହଁ, ମନେ ଅଛି। ଟିକେ ଶୁଣିପାରିବେ କି? ଯାହା କିଛି ବି ମନେ ଅଛି ଫ୍ୟାନ୍ ମାନଙ୍କ ପାଇଁ। ହମ୍ପା ମାଠିଆର ଶବ୍ଦ ବେଶୀ ରସରାଜ, ତମେମାନେ କେବଳ ଚିତ୍କାର କରିବାଟା ଶିଖିଛ, ହେଲେ କାହାର କିଛି କ୍ଷତି କଲା ଭଳି ସାହସ ତମମାନଙ୍କ ପାଖରେ ଟିକିଏ ବି ନାହିଁ। ମୁଁ ରୋଜି ଗୋଛାଏ, ଗୋଛି କାଟେନି ଗର୍ଦ୍ଧନ କାଟେ। ଜଣେ ଲେଡ଼ିଜ ଯେତେବେଳେ କହନ୍ତି ମଞ୍ଚରେ ତଲୱାର ନେଇକି ଗର୍ଦ୍ଧନ କାଟେ ବୋଲି, ସେତେବେଳେ ସାମ୍ନାରେ ଯେଉଁ ଜେଣ୍ଟସ ଥାନ୍ତି ତାଙ୍କ ରିଆକ୍ସନ କ'ଣ ଥାଏ? ଅବଭିୟସ୍ଲି ଗୋଟେ ଆର୍ଟିଷ୍ଟ ଫ୍ୟୁରିୟସ୍ ହେବେ, ମାନେ ଦର୍ଶକ ଦେଖିବା ପାଇଁ ବି ଭଲ ପାଆନ୍ତି ଆର୍ଟିଷ୍ଟ। ଆଉ ତାପରେ ଆଉ ଗୋଟେ କଥା, ଯେତେବେଳେ ମଞ୍ଚ ଉପରେ ଆମେ କାମ କରୁ, ଅଭିନୟ ମାନେ ଏମିତି ଆମେ ହଜିଯାଉ, ବାଇ ମିଷ୍ଟେକ୍ ବି ଆମର ତରୁଆଲ ବାଜିଯାଏ, ବାଇ ମିଷ୍ଟେକ୍ ମୋର କେବେ ବାଜିନି, କିନ୍ତୁ ବାଜିଯାଏ। ସେତେବେଳେ ଗୋଟେ ସେମିତି ଶିହରଣ ଆସେ, ଦର୍ଶକଙ୍କ ତାଳି ଯେତେ ଜୋର ହବ, ଆମର ସେତେବେଳେ ନିଜ ବଡ଼ିର ଗୋଟେ ଇମୋସନ୍ ସେତେ ଅଧିକ ଆସିବ। ଅଛି ଏମିତି ଆମର ଫାଇଟିଂ ସିନ୍ରେ ବହୁତ କିଛି କ୍ଷତି ହେଇଛି, ଶରୀରର ଆକ୍ସିଡେଣ୍ଟ ମାନେ ମାଡ଼ ହେଇଛି, କାହାର ସତ ହେଇଥିବ କଥା, ତଥାପି ଆମର ଏଇ ଯେଉଁ କଳାକାର ଯେଉଁ ଦୁଃଖମୟ ଜୀବନ ଭିତରେ, ତଥାପି ଆମେ ଜୀବନ ତ ଏତେ ଅଭିନୟ ଭିତରେ ଆମେ ହଜିଯାଆନ୍ତି ଯାହାକି ଆମକୁ ଜଣାପଡ଼ୁନି କଷ୍ଟଟା କ'ଣ। ଆକ୍ଚୁଆଲି ଯାତ୍ରା ଜୀବନର କଷ୍ଟମୟ ଭିତରେ ଆମେ ଯେଉଁ ଘଡ଼ିଛନ୍ତି ମୁହୂର୍ତ୍ତରେ, ଆଜିକା ଡେଟ୍ରେ ଆମେ ବାଟ ଚାଲୁଛନ୍ତି, ତ ଯାତ୍ରାପ୍ରେମୀମାନେ ଜାଣନ୍ତି ପ୍ରକୃତରେ ମଞ୍ଚର ମଜାଟା ପାଉଛନ୍ତି, ନାଟକର ମଜା ପାଉଛନ୍ତି, କିନ୍ତୁ କଳାକାର ମଞ୍ଚଠୁ ଯେଉଁ ପଛରେ ଅଛନ୍ତି, ଆମର ଯେଉଁ ଦୁଃଖ,
ସେ ଦୁଃଖକୁ କ'ଣ ସେୟାର କରିବାକୁ ଚାହିଁବା, ଆମେ କେତେ କଷ୍ଟରେ ଆମେ ଲାଇଫ୍ ସ୍ପେଣ୍ଡ କରୁଛୁ? ଏଇଟା ଗୋଟେ ଭଲ କଥା, ଏଇଟା ହେଉଛି ଆମର ଗୋଟେ ପ୍ରଫେସନ୍, ସମସ୍ତେ ସମସ୍ତଙ୍କ ପ୍ରଫେସନ୍ ଲାଇନ୍ରେ, ଫ୍ୟାମିଲିରେ ତ ବହୁତ ଡିଷ୍ଟର୍ବାନ୍ସ ହେଉଛି, ଏମିତି ବି ଆମର ଯାତ୍ରା ପାର୍ଟିରେ ମୋର ନହେଲେ ବି କିଛି କଳାକାରଙ୍କର, ବିନୋଦ ଭାଇ ଯିଏ ବିନୋଦ ନାଥ ହିରୋ, ତାଙ୍କ ବାପା ଯେତେବେଳେ ଏକ୍ସପାୟାର୍ଡ଼ କରିଗଲେ, ବହୁତ ଟେନସନ୍ ଦୁଃଖରେ ସିଏ ମାନେ ଆଡ଼େ ମଞ୍ଚ ଉପରେ, ଠିକ୍ ଯେଉଁଠି ହସିବା କଥା, ଆମର ଲଭ୍ ସିନ୍ରେ ରୋମାଣ୍ଟିକ୍ କଥା, କାନ୍ଦ ସିନ୍ରେ କାନ୍ଦ କଥା, ମଞ୍ଚ ଉପରୁ ଗଲା ପରେ ଫ୍ୟାମିଲିର କୌଣସି ଟେନସନ୍ ଆମର ମଞ୍ଚ ଉପରେ ମନେ ପଡ଼େ ନାହିଁ, ବଟ୍ ମଞ୍ଚ ତଳକୁ ଓହ୍ଲେଇଲା ପରେ ପୁଣି ମନେ ପଡ଼ିଯାଏ। ସେଇଟା ହେଉଛି ଆମର କଳା ପରିବେଷଣ, ଆମେ ସେଠି କରୁଛେ। ସେଠି ଯଦି ଆମେ ଫ୍ୟାମିଲି ଟେନସନ୍ଟାକୁ ମଞ୍ଚ ଉପରେ ମନେ ପକେଇବା ତାହେଲେ ଆମ କଳା ପରିବେଷଣ ଠିକ୍ ଦର୍ଶକଙ୍କ ପାଖରେ ପହଞ୍ଚି ପାରିବନି। ତେଣୁ ଆମ ଦୁଃଖକୁ ଆମ ଛାତି ଭିତରେ ଆମେ ଚାପି ଆମେ ଦର୍ଶକ ପାଖରେ କଳା ପରିବେଷଣ କରୁ। ରାଇଟ୍, ସତରେ ଛାତିର କୋହକୁ, ମନର ଯନ୍ତ୍ରଣାକୁ ମନ ଭିତରେ ଲୁଚାଇ ରଖି ଅଭିନୟ କରିବା ବହୁତ ବଡ଼ କଷ୍ଟ, ଏ ହେଉଛି କଳାକାର ଜୀବନର କଷ୍ଟ। ତ ଅପା, ସର୍ବପରିଶେଷରେ ଆପଣଙ୍କୁ ଭଲ ପାଉଥିବା ଆଉ ଯାତ୍ରାକୁ ଭଲ ପାଉଥିବା ଯାତ୍ରା ପ୍ରେମୀମାନଙ୍କୁ ଆପଣ କ'ଣ କହିବେ, କ'ଣ ମେସେଜ୍ ଦେବେ, କ'ଣ କହି ମଞ୍ଚ ପାଖକୁ ଆହ୍ୱାନ କରିବେ? ମୁଁ ମୋ ଦର୍ଶକମାନଙ୍କୁ ଏତିକି କହିବି, ଆପଣମାନେ ସମସ୍ତେ କଳାକୁ ଭଲ ପାଆନ୍ତୁ, କଳାକୁ ସମ୍ମାନ ଦିଅନ୍ତୁ, କାରଣ ଆମ ଭଲ ପାଇବା, ଆପଣମାନଙ୍କ ଭଲ ପାଇବା ହିଁ ଆମମାନଙ୍କ ପାଇଁ ଆଶୀର୍ବାଦ। ଆପଣମାନେ ଯଦି ଆମକୁ ଭଲ ପାଇବା ନ ଦେବେ, ଆମେ ମାନେ ମୁଁ ଗୋଟେ କଥା ଏଇଠି କହିବି ଯେ ଯାତ୍ରା ରହିଛି, ରହିଥିବ ଏବଂ ଆଗକୁ ଏମିତି ଡେଭଲପମେଣ୍ଟ କରିକା ଯିବ, କାରଣ ଯାତ୍ରା କେବେ ବନ୍ଦ ହେଇନି, ହେବନି। ସବୁ କଳା କେବେ ବନ୍ଦ ହେଇନି, ହେବନି, କିନ୍ତୁ ଯାତ୍ରା ଗୋଟେ ସ୍ୱତନ୍ତ୍ର, ଆମେ ଏଇଟା ଡାଇରେକ୍ଟ ମଞ୍ଚ ଉପରେ ଲାଇଭ ମାନେ ଯାହା କହିଥାଉ ଡାଇରେକ୍ଟ କହିଥାଉ, ଭୁଲ ହେଲେ ବି ସେଠି ଆପଣମାନେ କ୍ଷମା କରିବେ, ଠିକ୍ ହେଲେ ବି ଆପଣମାନେ ଭଲ ପାଇବା ଦେବେ। ତେଣୁ କଳାକୁ ଆପଣମାନେ ଏମିତି ଭଲ ପାଆନ୍ତୁ ଏବଂ ଆମକୁ ସମ୍ମାନ ଦିଅନ୍ତୁ, ଆମେ ଆପଣମାନଙ୍କ ପାଖରେ ଆହୁରି ଆଗକୁ ଏମିତି କଳା ପରିବେଷଣ କରି ଯାଉଥାଉ। ସୁନ୍ଦର ମତାମତ ପାଇଁ ଆଉ ମୂଲ୍ୟବାନ ସମୟ ପାଇଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏ ବର୍ଷ ପାଇଁ ୱିଶ୍ ୟୁ ଅଲ୍ ଦ ଭେରି ବେଷ୍ଟ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।